ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ମୁଁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ସମ୍ପାଦକ ଦିଲୀପ ଦାସ। ଆଉ ଗୋଟେ କଥା କହି ରଖୁଛି ଆଜ୍ଞା, ଓଡ଼ିଶା ସରକାର ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ନବୀନ ସାର୍, ଆପଣ ପରା ଜଣେ ଡ୍ରାଇଭରଙ୍କ ପୁଅ। ଆପଣ କ'ଣ ଜାଣିପାରୁନାହାନ୍ତି ଡ୍ରାଇଭରଙ୍କର ଦୁଃଖ କ'ଣ? ଆପଣ ଜାଣିପାରୁନାହାନ୍ତି ଡ୍ରାଇଭରଙ୍କର ଦୁଃଖ କ'ଣ? ଡ୍ରାଇଭର କେମିତି ଅଛି? ଆପଣ କ'ଣ ଆପଣ ଘରୁ ଆଣି ଦେଉଛନ୍ତି ପଇସା? ଯାହା ବି କିଛି ଦେଉଛନ୍ତି, କେନ୍ଦ୍ରରୁ ପାସ୍ ହେଉଛି, ରାଜ୍ୟରୁ ପାସ୍ ହେଉଛି, କିଛିଟା ଆମର ଏଇ ଗରିବମାନଙ୍କର ପଇସା ଆପଣଙ୍କ ପାଣ୍ଠିରେ ଅଛି। ତ ଆପଣ ଜାଣିପାରୁନାହାନ୍ତି ବୋଧେ, ନା ନ ଜାଣିକି, ଜାଣିକି ନ ଜାଣି ପାରୁଛନ୍ତି। କାହିଁକି, କାହିଁକି ଏତେ ଅବହେଳା? ସମ୍ବଲପୁରରୁ ଆଜି ମା ସମଲେଶ୍ୱରୀ ମାଙ୍କ ପାଖରୁ ମାନେ ମୁଣ୍ଡିଆ ମାରି ମାରି ଆସି ଭୁବନେଶ୍ୱରରେ ପହଞ୍ଚିଲେ। 325 କିଲୋମିଟର ଭୁବନେଶ୍ୱର। ଆପଣଙ୍କୁ ଲାଜ ଲାଗିବା କଥା ନବୀନ ସାରେ, ଆପଣଙ୍କୁ ଲାଜ ଲାଗିବା କଥା। ଆପଣ ଯେଉଁ କଟକର ମେୟର ସୁବାସ ସିଂ, ସେ ଯାହା ତ କଲେ କଲେ, ଡ୍ରାଇଭରମାନଙ୍କୁ ତାଙ୍କ ଘରର ଭାବିଲେ ବୋଧେ, ଗୋଟେ ଗୋଟେ ଗୁଲାମ ଭାବିଲେ କ'ଣ? କିନ୍ତୁ ସେଟା ଭୁଲ। ସୁବାସ ସିଂ ମହୋଦୟଙ୍କର ସେଟା ବହୁତ ବଡ଼ ଭୁଲ। ସେ ଜାଣିନାହାନ୍ତି ଡ୍ରାଇଭର ଆଜି କ'ଣ କରିପାରନ୍ତି। ଯଦି ଆମର ଏକତା ହିଁ ବଳ। ଆପଣଙ୍କ ପଛରେ ସୋସିଆଲ ମିଡ଼ିଆ ଲାଗି ପଡ଼ିଛି, ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ। ନବୀନ ବାବୁ, ଏବେ ସୁଧୁରି ଯାଆନ୍ତୁ। ଏଇ ଦେଖନ୍ତୁ, ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ କେତେ ପଇସା ଖର୍ଚ୍ଚ କରିଥିବେ। କାହା ପଇସା? ଏଇ ଆମରି ମାନଙ୍କ ପଇସା। ଆମରି ମାନଙ୍କ ପଇସାକୁ ଆପଣ ଲୁଟିକି ରଖିଥିଲେ, ତାକୁ ଖର୍ଚ୍ଚ କଲେ, କିଛି ଲାଭ ହେଲା ନାହିଁ, କିଛି ଲାଭ ହେଲା ନାହିଁ। ଶେଷରେ ଆମେ ଆମରି ପାଇଁ ଆପଣ ହାରିଲେ। ଆଉ ସୁବାସ ସିଂ ମହୋଦୟ ଯେଉଁ ଅଛନ୍ତି ଆପଣଙ୍କର ମେୟର, କଟକ ମେୟର, ତାଙ୍କରି ପାଇଁ ଆପଣ ହାରିଲେ। ଏବେ ବି ଆଉ ସମୟ ଅଛି, ସୁଧୁରି ଯାଆନ୍ତୁ। ଆଉ ସମୟ ମାତ୍ର ଏଇ ଆଜି ରାତି ଭିତରେ। ଆଉ ଆପଣ ଭାବନ୍ତୁନି ଯେ ଡ୍ରାଇଭର କିଛି କରିପାରିବନି। ଡ୍ରାଇଭର ନିଶ୍ଚିତ ରୂପେ କରିବ, ଡ୍ରାଇଭର ନିଶ୍ଚିତ ରୂପେ କରିବ ଭାଇ। ଏଇଟା ଦେଖନ୍ତୁ, ଆପଣ ଯୋଉଟା ଆପଣ ଭାବୁଛନ୍ତି ମନେ ମନେ, ସେଟା କେବେ ସେ ସୁଧରିବ ନାହିଁ। ଭାଇମାନଙ୍କୁ ଅନୁରୋଧ, ଭାଇମାନଙ୍କୁ ଅନୁରୋଧ, ଆପଣ ଏବେ ସୁଧରି ଯାଆନ୍ତୁ। କେତେ କେତେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ଇଲେକ୍ସନରେ? ଆସୁଛି 2024। 2024ରେ ଆପଣଙ୍କର ଶେଷ ସୀମା ଆସିଗଲା। ବର୍ତ୍ତମାନ ଟାଇମ୍ ଅଛି, ସୁଧରି ଯାଆନ୍ତୁ, ଡ୍ରାଇଭରଙ୍କର ସମ୍ମାନ ଫେରାଇ ଦିଅନ୍ତୁ। ନବୀନ ବାବୁ, ଆପଣ ଡ୍ରାଇଭରଙ୍କର ସମ୍ମାନ ଫେରାଇ ଦିଅନ୍ତୁ। କିନ୍ତୁ ଆପଣ ଭାବୁଛନ୍ତି ବୋଧେ କ'ଣ ଡ୍ରାଇଭର ମିଳିବ? ଆରେ, ଜନ୍ମରୁ ମୃତ୍ୟୁ ଯାଏ ପର୍ଯ୍ୟନ୍ତ ଆମେ ସବୁ କିଛି କରୁଛୁ ଏଠି। ଡ୍ରାଇଭର ଜନ୍ମରୁ ମୃତ୍ୟୁ ଯାଏ, ମା ପେଟରେ ଥିଲେ ବି ଆମେ ତାଙ୍କୁ ଇଏ କରୁଛୁ, ଜନ୍ମ ତ ଦୂର କଥା। କିନ୍ତୁ ଆପଣ ଜାଣୁଛନ୍ତି ସବୁ, କିନ୍ତୁ କିଛି କରୁନାହାନ୍ତି। କ'ଣ ପାଇଁ ଏତେ ଅବହେଳା? କ'ଣ ପାଇଁ ଏତେ ଅବହେଳା ସାର୍? ଆଉ ଏବେ ବି କହିଦେଉଛି ଭାଇ ମାନଙ୍କୁ, ଆମେ ଯଦି ନବୀନ ସରକାର ଆମ କଥା ନ ଶୁଣିଲା, ଆମେ ସିଧା ବନ୍ଦ କର ଓଡ଼ିଶା ବୋଲି କହି ସିଧା ଆମେ ନା ଚଲେଇବା, ନା ଚଲେଇବା କାହାକୁ ଦେବା, ଡାକରା ଦେଇଦେବା। ନା ଚଲେଇବାନି କି କାହାକୁ ଚଲେଇବାକୁ ଦେବା ନାହିଁ। ରହିଲି ଭାଇ, ନିଶ୍ଚିତ ଭିଡ଼ିଓଟି ଲମ୍ବା ହେଇଯାଉଛି। ଆମ ଡ୍ରାଇଭର ଭାଇମାନେ କହୁଛନ୍ତି, ଆପଣ ଶୁଣିପାରୁଥିବେ ନବୀନ ବାବୁ, ଯେ ରାଜ୍ୟ ସରକାର ଓଡ଼ିଆ ଶିଖ, ତାପରେ ଜାଣିବ ଡ୍ରାଇଭର ଦୁଃଖ। କି ଦୁଃଖର ବିଷୟ! ଆପଣଙ୍କୁ ଲଜ୍ଜା ଲାଗିବା କଥା ସାର୍, ଲଜ୍ଜା ଲାଗିବା କଥା। ଆପଣ ତ ଜାଣିନାହାନ୍ତି ଓଡ଼ିଆ, ଆପଣ କ'ଣ ଜାଣିବେ ଓଡ଼ିଆଙ୍କର, ଓଡ଼ିଆବାସୀଙ୍କର? ଆଉ ଏମାନେ ଓଡ଼ିଆବାସୀ ଯିଏ ଅନ୍ଧ ଭାବରେ ଆପଣଙ୍କୁ ଭୋଟ ଦେଉଛନ୍ତି, ଅନ୍ଧ ଯିଏ ସିଏ ଭୋଟ ଦେଉଛନ୍ତି, ସେମାନେ ଆଖି ବୁଜି ଭୋଟ ଦେଉଛନ୍ତି। ଆରେ ଥରେ ଅନାଅ, ଆଗକୁ ଅନାଅ, ଆଗକୁ ଅନେଇକି ଦିଅ ଭୋଟ। ଖଣ୍ଡିଏ ଭୋଟର ମୂଲ୍ୟର ବହୁତ କିଛି ଅଛି। ଏବେ ସରକାର ଚେଞ୍ଜ ହେଇଯିବାର ପୁରା 100% ଇଏ ଅଛି। ଆପଣଙ୍କ ରାଜନୀତି ସରିଗଲା। 6 ଲକ୍ଷ ଡ୍ରାଇଭର ପରିବାର ଦେବେ ନାହିଁ ଭୋଟ। 6 ଲକ୍ଷ ଡ୍ରାଇଭର ରାଜ୍ୟରେ, ଓଡ଼ିଶା ରାଜ୍ୟରେ 6 ଲକ୍ଷ ଡ୍ରାଇଭର ଆପଣମାନଙ୍କୁ ଭୋଟ ଦେବେ ନାହିଁ। ଭୋଟ ବର୍ଜନ ଏଇ ଆରମ୍ଭ ହେଇଛି ଧାମନଗର ନିର୍ବାଚନ ମଣ୍ଡଳୀରୁ। ଏବେ ଆରମ୍ଭ ହେଲା ନାଟକ। ରହିଲି, ଶେଷ ହେବ କେଉଁ ଦିନ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ଶେଷ ହେବ କେଉଁ ଦିନ ଆପଣ ନିଶ୍ଚିତ ଜାଣିପାରିବେ। ରହିଲି ଭାଇ, ନମସ୍କାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜିନ୍ଦାବାଦ।